ଆଜି ଆମେ କଳା ବିଲେଇ ସହ ଜଡ଼ିତ କିଛି ଅନ୍ଧବିଶ୍ୱାସ ବିଷୟରେ ଜାଣିବା। ଆପଣ କେବେ ଭାବିଛନ୍ତି କଳା ବିଲେଇକୁ କିଏ ଭଲ କହେ ତ ଆଉ କିଏ ଖରାପ? ହଁ, ଏହି ବିଶ୍ୱାସଗୁଡ଼ିକ ଶହ ଶହ ବର୍ଷର ପୁରୁଣା କଥା ଆଉ ଭୁଲ ଧାରଣା ଉପରେ ତିଆରି, ଯାହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ପ୍ରଥମେ ଦେଖିବା ଏମାନଙ୍କୁ ଅଶୁଭ କାହିଁକି କୁହାଗଲା। ତେବେ ଏହି ଧାରଣା ଆସିଥିଲା ମଧ୍ୟଯୁଗୀୟ ୟୁରୋପରୁ। ସେତେବେଳେ 13ଶ ଶତାବ୍ଦୀରେ ଭକ୍ସ ଇନ୍ ରାମା ବୋଲି ଗୋଟେ ଡକ୍ୟୁମେଣ୍ଟରେ କଳା ବିଲେଇକୁ ସିଧା ସାତାନ ସହ ଯୋଡ଼ି ଦିଆଗଲା। ଲୋକେ ଭାବିଲେ ଯେ ସେମାନେ ଡାହାଣୀମାନଙ୍କର ଛଦ୍ମବେଶ। ଆଉ ଏ ଗୋଟିଏ ଅନ୍ଧବିଶ୍ୱାସ ପାଇଁ ସେଲମ୍ ୱିଚ୍ ଟ୍ରାଏଲ୍ ଭଳି ଘଟଣାରେ ହଜାର ହଜାର କଳା ବିଲେଇଙ୍କୁ ମାରି ଦିଆଗଲା। କିନ୍ତୁ କଥାର ଆଉ ଗୋଟେ ପାର୍ଶ୍ୱ ବି ଅଛି। ଦ୍ୱିତୀୟରେ, ବହୁତ ସଂସ୍କୃତିରେ କଳା ବିଲେଇକୁ ଭାଗ୍ୟର ପ୍ରତୀକ ବୋଲି ବି ମାନନ୍ତି। ଯେମିତିକି ପ୍ରାଚୀନ ଇଜିପ୍ଟରେ ଲୋକେ ତାଙ୍କୁ ଦେବୀ ବାଷ୍ଟେଟଙ୍କ ପ୍ରତୀକ ଭାବି ପୂଜା କରୁଥିଲେ। ଆଉ ଆଜି ବି ବ୍ରିଟେନ୍ ଆଉ ଜାପାନରେ କଳା ବିଲେଇ ପାଳିବା ବହୁତ ଶୁଭ ବୋଲି ଧରାଯାଏ। ଏମିତିକି ପୁରୁଣା ନାବିକମାନେ ବି ଜାହାଜରେ କଳା ବିଲେଇ ରଖୁଥିଲେ, କାରଣ ସେମାନେ ଭାବୁଥିଲେ ଯାତ୍ରା ସୁରକ୍ଷିତ ହେବ। ତେବେ ଏସବୁ ଭଲମନ୍ଦ କଥା ଭିତରେ ଆଜିର ସତ କ'ଣ? ଶେଷରେ ଏହି ପୁରୁଣା ଅନ୍ଧବିଶ୍ୱାସର ପ୍ରଭାବ ଆଜି ବି ଏମାନଙ୍କ ଉପରେ ପଡ଼ୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପଶୁ ଆଶ୍ରୟସ୍ଥଳୀରେ କଳା ବିଲେଇଙ୍କୁ କେହି ସହଜରେ ପୋଷନ୍ତି ନାହିଁ। ତଥ୍ୟ କହୁଛି ସେମାନଙ୍କୁ ମାରିଦେବାର ହାର ସବୁଠୁ ଅଧିକ, ପ୍ରାୟ 75%, ଆଉ ପୋଷ୍ୟ ଭାବେ ଗ୍ରହଣ କରିବାର ହାର ମାତ୍ର 10%। ଆଉ ଏହାର କାରଣ ଖାଲି ଅନ୍ଧବିଶ୍ୱାସ ନୁହେଁ, ବରଂ ତାଙ୍କ କଳା ରଙ୍ଗ ଯୋଗୁଁ ଫଟୋ ଭଲ ଆସେନି ବୋଲି ବି ଲୋକେ ତାଙ୍କୁ ପସନ୍ଦ କରନ୍ତିନି। ଏଥିରୁ ସ୍ପଷ୍ଟ ଯେ ଗୋଟେ ନିରୀହ ପ୍ରାଣୀର ଭାଗ୍ୟ କେବଳ ମଣିଷର ବିଶ୍ୱାସ ଉପରେ ହିଁ ନିର୍ଭର କରୁଛି।